ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଓଡ଼ିଶାକୁ ବିପଦ ଛାଡ଼ିବାର ନା ହିଁ ଧରୁନାହିଁ, ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି ଆସୁଛି ଓଡ଼ିଶା ଉପରକୁ। ପ୍ରଥମେ ବାତ୍ୟା ଫନି, ଏହାପରେ ବାତ୍ୟା ଫନିର ଦୁଃଖ ନ ସରୁଣୁ ଆସିଲା ବାତ୍ୟା ବୁଲବୁଲ, ଏହା ବି ଓଡ଼ିଶାର କେତେକ ଜିଲ୍ଲାକୁ କରିଦେଇଗଲା ଛାରଖାର। ତ ପୁଣି ଏବେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବିପଦ। ଓଡ଼ିଶାରେ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯାହାଫଳରେ କି ଲୋକମାନେ ହନ୍ତସନ୍ତା ହେଉଛନ୍ତି। ବର୍ତ୍ତମାନ ଦିଲ୍ଲୀ ପରେ ଓଡ଼ିଶାରେ ହୋଇଛି ପ୍ରଦୂଷଣ। ତ ଏହି ପ୍ରଦୂଷଣରେ କେଉଁ କେଉଁ ଜିଲ୍ଲା ସମ୍ପୃକ୍ତ ରହିଛି ଏବଂ କେଉଁ ଜିଲ୍ଲାକୁ ବିପଦ ରହିଛି ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିଲ୍ଲୀ ପରେ ବର୍ତ୍ତମାନ ଓଡ଼ିଶାରେ ପ୍ରଦୂଷଣ ସୃଷ୍ଟି ହୋଇଛି। ଜାରି ହେଲା ଓଡ଼ିଶାର ପ୍ରଦୂଷିତ 7ଟି ସହରର ଲିଷ୍ଟ। ଓଡ଼ିଶାରେ ଏହି ଲୋକପ୍ରିୟ ସହର ହେଉଛି ସବୁଠାରୁ ଅଧିକ ପ୍ରଦୂଷଣ। ଦିଲ୍ଲୀ ଭଳି ବାତାବରଣ ଦେଖାଯିବ ଓଡ଼ିଶାରେ, ଦିଲ୍ଲୀ ଭଳି ବିଷାକ୍ତ ହେବ ଓଡ଼ିଶା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଓଡ଼ିଶାରେ ଜାରି କରାଯାଇଥିବା 7ଟି ସହରର ଲିଷ୍ଟରେ କେଉଁ ସହରମାନେ ରହିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀ ପରେ ଏବେ ରାଜ୍ୟରେ ବଢ଼ିଛି ପ୍ରଦୂଷଣ ଚିନ୍ତା। ଅଙ୍ଗାରକାମ୍ଳ ବୃଦ୍ଧି ପ୍ରଭାବରେ ପ୍ରଦୂଷଣ କବଳରେ ଏବେ ଓଡ଼ିଶାର 7ଟି ସହର, ତେଣୁ ରାଜ୍ୟବାସୀଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ହୋଇଛି। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଚିବ ଦେବୀଦତ୍ତ ବିଶ୍ୱାଳ ସୂଚନା ଦେଇଛନ୍ତି। ରାଜ୍ୟରେ ସବୁଠୁ ଅଧିକ ପ୍ରଦୂଷିତ ସହର ମଧ୍ୟରେ ରହିଛି ରାଜଧାନୀ ଭୁବନେଶ୍ୱର। ଏବେ ଭୁବନେଶ୍ୱର ରହିଛି ପ୍ରଦୂଷଣ କବଳରେ। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗର ସବୁଠୁ ଅଧିକ ପ୍ରଦୂଷିତ। ଅଙ୍ଗାରକାମ୍ଳର ପରିମାଣ ବଢ଼ୁଥିବା ଯୋଗୁଁ ଏବେ ବାୟୁମଣ୍ଡଳରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। କଳକାରଖାନାରୁ ନିର୍ଗତ ଦୂଷିତ ଜଳ, ପ୍ଲାଷ୍ଟିକର ବ୍ୟବହାର, ସଫେଇ ନ ହେବା, ବିଭିନ୍ନ କ୍ଷେତ୍ରରେ ଅଧିକରୁ ଅଧିକ ଅଙ୍ଗାରକାମ୍ଳ ନିର୍ଗତ ଏହାର ପ୍ରମୁଖ କାରଣ ବୋଲି ବୈଠକରେ ପ୍ରକାଶ ପାଇଛି। 9ଟି ନଦୀର ଅବବାହିକା ପ୍ରଦୂଷିତ ହୋଇଛି, ସେଥିରୁ ଗଙ୍ଗୁଆ ନାଳ ସର୍ବାଧିକ ପ୍ରଦୂଷିତ ହୋଇଥିବା ଜଣାପଡ଼ିଛି। ଆଜି ପରିବେଶ ସଂକ୍ରାନ୍ତୀୟ ଗୃହ କମିଟି ବୈଠକ ପରେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି। ଏହି ବୈଠକରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବ ଦେବୀଦତ୍ତ ଓ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହି ଏହି 7ଟି ଜିଲ୍ଲା ଅତ୍ୟଧିକ ପ୍ରଦୂଷିତ ବୋଲି ଘୋଷଣା କରାଯାଇଛି। ଯଦି ଆଗକୁ ଏହା ଆହୁରି ଅଧିକ ପ୍ରଦୂଷିତ ହୁଏ ତ ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକରୁ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଆଗାମୀ ସମୟରେ ପ୍ରଦୂଷଣକୁ ରୋକିବା ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି ଏବଂ ଏଥିରେ ଜନସାଧାରଣ କେତେ ସହଯୋଗ କରୁଛନ୍ତି ତାହା ଦେଖିବା ଆଗାମୀ ଭିଡ଼ିଓରେ। ତ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ।